କେମିତି ଇନ୍ଦିରା ଗାନ୍ଧୀଙ୍କ ଆକ୍ସନରେ ପାକିସ୍ତାନ ହୋଇଥିଲା ଧୂଳିସାତ। ରାତାରାତି କହିଦେଲେ ଇନ୍ଦିରା ଗାନ୍ଧୀ, ପାକିସ୍ତାନକୁ ଉଡ଼ାଇ ଦିଅ। ପାକିସ୍ତାନ ସହ ଛିଡ଼ା ହୋଇଥିଲେ ଚୀନ, ଆମେରିକା ଆଉ ୟୁକେ। ଚିନ୍ତାରେ ପଡ଼ିଯାଇଥିଲା ଭାରତ, କିନ୍ତୁ ସେପଟୁ ଦୌଡ଼ି ଆସିଥିଲା ରୁଷିଆ। 1971 ମସିହାରେ ପାକିସ୍ତାନ ଚୀନ ଆଉ ଆମେରିକା ଏବଂ ୟୁକେ ସହ ମିଶି ନିଜକୁ ଏତେ ଶକ୍ତିଶାଳୀ ଭାବି ନେଇଥିଲା ଯେ ଭାରତକୁ ସବୁଦିନ ପାଇଁ ଦବେଇ ଦେବାକୁ ଭାରତରେ ମିସାଇଲ ମାଡ଼ କରିଥିଲା ପାକିସ୍ତାନ। ଆଉ ତାପରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନେଇଥିଲେ ଏମିତି ଭୟଙ୍କର ନିଷ୍ପତ୍ତି, ଯାହାପରେ ଧୂଳିସାତ ହୋଇଯାଇଥିଲା ପାକିସ୍ତାନ। ଆଉ ପାକିସ୍ତାନର 93,000 ସୈନ୍ୟ ଭାରତ ସୈନ୍ୟ ଆଗରେ କରିଥିଲେ ଆତ୍ମସମର୍ପଣ। ସେଦିନ ଭାରତକୁ ହରାଇବା ପାଇଁ ପାକିସ୍ତାନ ସହ ମିଶିଥିଲେ ଚୀନ, ଆମେରିକା ଆଉ ୟୁକେ, ଆହୁରି କିଛି ଦେଶ। ଆଉ ଭାରତର ସୈନ୍ୟ ଏ ସମସ୍ତଙ୍କୁ କେମିତି ମୁକାବିଲା କରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା। ଆଉ ଆମେରିକାର ନୌସେନା ବିଶାଳ ବିଶାଳ ପାଣି ଜାହାଜ ଧରି ଭାରତ ତଟକୁ ମାଡ଼ି ଆସିଥିଲା। କିନ୍ତୁ ହଠାତ୍ ଭାରତ ପାଇଁ ଦୌଡ଼ି ଆସିଥିଲା ଗୋଟିଏ ଦେଶ, ରୁଷିଆ। ରୁଷିଆର ବିଶାଳ ବିଶାଳ ପାଣି ଜାହାଜ ଏବଂ ଅସ୍ତ୍ରଶସ୍ତ୍ର ସହ ସୈନ୍ୟ ଆସି ପହଞ୍ଚିଥିଲେ ଆଉ ଆମେରିକାର ପାଣି ଜାହାଜ ଆଗରେ ସିଧା ଛିଡ଼ା ହୋଇଗଲେ। ଆଉ ଆମେରିକାର ସୈନ୍ୟମାନେ ଫେରି ଯାଇଥିଲେ। ରୁଷିଆ କହିଥିଲା, ଯଦି ଭାରତକୁ ଆକ୍ରମଣ କରିବ, ତାହା ଆମକୁ ଆକ୍ରମଣ କରିବା ସହିତ ସମାନ, ଆଉ ଆମେ ବି ତୁମମାନଙ୍କୁ ଆକ୍ରମଣ କରିବୁ। ଆଉ ତାପରେ ପାକିସ୍ତାନ ସହିତ ଯୁଦ୍ଧ କରିଥିଲା ଭାରତ, ଆଉ ପାକିସ୍ତାନ ଆଣ୍ଠେଇ ପଡ଼ିଥିଲା। ତେବେ ଏହି ଯୁଦ୍ଧର ମୂଳ କାରଣ କ'ଣ ଥିଲା? ବାଂଲାଦେଶ, ଯାହାକି ଆଗରୁ ଥିଲା ପୂର୍ବ ପାକିସ୍ତାନ। ଭାରତ ପାକିସ୍ତାନ ବିଭାଜନ ପରେ ପାକିସ୍ତାନ ମଧ୍ୟ ଦୁଇ ଭାଗ ହୋଇଯାଇଥିଲା, ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ। ଆଉ ପଶ୍ଚିମ ପାକିସ୍ତାନରେ ବସିଥିବା ମିଲିଟାରୀ ଲିଡର ଆଉ ବଡ଼ ବଡ଼ ନେତା ପୂର୍ବ ପାକିସ୍ତାନକୁ କଣ୍ଟ୍ରୋଲ କରୁଥିଲେ। ଆଉ ବଜେଟରେ ସେମାନଙ୍କୁ କେବଳ 30 ପ୍ରତିଶତର ଲାଭ ଦିଆଯାଉଥିଲା। ତେ ପଶ୍ଚିମ ପାକିସ୍ତାନରେ ଲୋକେ ଉର୍ଦ୍ଦୁ କହୁଥିବା ବେଳେ ପୂର୍ବ ପାକିସ୍ତାନରେ ଲୋକେ ବେଙ୍ଗଲୀ କହୁଥିଲେ। କିନ୍ତୁ ପଶ୍ଚିମ ପାକିସ୍ତାନ ହଠାତ୍ ଉର୍ଦ୍ଦୁ ଭାଷାକୁ ଜାତୀୟ ଭାଷା କରିଦିଏ ଆଉ ବେଙ୍ଗଲୀ ଭାଷାକୁ ଅଣଦେଖା କରନ୍ତି। ତାପରେ ପୂର୍ବ ପାକିସ୍ତାନରେ ଆନ୍ଦୋଳନ ହୁଏ। ଲୋକମାନେ ଏ କଥାକୁ ସହିପାରନ୍ତିନି। ଲୋକମାନେ ପଶ୍ଚିମ ପାକିସ୍ତାନ ଠାରୁ ନିଜକୁ ଅଲଗା କରିବାକୁ ଚାହିଁଲେ ଆଉ ପୂର୍ବ ପାକିସ୍ତାନ ବଦଳରେ ସ୍ୱତନ୍ତ୍ର ବାଂଲାଦେଶ ଦାବି କଲେ। ଏହା ଶୁଣି ପଶ୍ଚିମ ପାକିସ୍ତାନ ପୂର୍ବ ପାକିସ୍ତାନକୁ ଆର୍ମି ପଠାଇ ଲକ୍ଷ ଲକ୍ଷ ନିରୀହ ଲୋକଙ୍କୁ ହତ୍ୟା କରି ଚାଲେ। ଆଉ ଏସବୁ ପରେ ପୂର୍ବ ପାକିସ୍ତାନର କିଛି ନେତା ଇନ୍ଦିରା ଗାନ୍ଧୀଙ୍କ ନିକଟକୁ ଦୌଡ଼ି ଆସନ୍ତି ଆଉ ସାହାଯ୍ୟ ପାଇଁ ହାତ ଯୋଡ଼ନ୍ତି। ସେପଟେ ଏମିତି ନରସଂହାର ଦେଖି ପୂର୍ବ ପାକିସ୍ତାନରୁ କୋଟିଏ ପାଖାପାଖି ଲୋକ ଭାରତ ଭିତରେ ପଶି ଯାଇଥିଲେ। ଇନ୍ଦିରା ଗାନ୍ଧୀ ଚିନ୍ତାରେ ପଡ଼ନ୍ତି, ଏତେ ସବୁ ଲୋକଙ୍କର ବୋଝ କେମିତି ବୋହିବ ଭାରତ? କାରଣ ଭାରତର ଆର୍ଥିକ ଅବସ୍ଥା ସେତେବେଳେ ସେମିତି ଠିକ୍ ନଥିଲା। ଆଉ ଏପଟେ ପଶ୍ଚିମ ପାକିସ୍ତାନ କାହାର କିଛି ଶୁଣୁନଥିଲା। ଶେଷରେ ଇନ୍ଦିରା ଗାନ୍ଧୀ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ଘୋଷଣା କରିଦିଅନ୍ତି। ଆଉ ତାପରେ ପୂର୍ବ ପାକିସ୍ତାନ ସ୍ୱାଧୀନ ହୋଇ ସବୁଦିନ ପାଇଁ ହୋଇଯାଏ ବାଂଲାଦେଶ। ଯୁଦ୍ଧ ସମୟରେ ଯେଉଁଠି ପାକିସ୍ତାନ ସହ ଚୀନ, ଆମେରିକା, ୟୁକେ ସହ ବହୁ ଦେଶ ସାଥ ଦେଇଥିଲେ, ଭାରତ ସହ କେବଳ ଛିଡ଼ା ହୋଇଥିଲା ରୁଷିଆ। ଆଉ ଏହି ଯୁଦ୍ଧ ଭାରତ ଜିତିବା ସହ ପାକିସ୍ତାନର 93,000 ସୈନ୍ୟ ଭାରତ ସୈନ୍ୟ ଆଗରେ ଆତ୍ମସମର୍ପଣ କରିଥିଲେ। ଆଉ ଏପଟେ ଏବେ ପହଲଗାମ ଆତଙ୍କୀ ହାମଲା ପରେ ପାକିସ୍ତାନ ଆଉ ଭାରତ ଯୁଦ୍ଧକୁ ନେଇ ଆଲୋଚନା ହେଉଥିବା ବେଳେ କୁହାଯାଉଛି, ଏଥର ଯୁଦ୍ଧ ହେଲେ ଏଥର ପୃଥିବୀ ପୃଷ୍ଠରୁ ପାକିସ୍ତାନର ଚିହ୍ନ ଲିଭାଇ ଦେବ ଭାରତ।